ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏଇଟା ହେଉଛି କାଲିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି ଆପଣମାନେ ଆସନ୍ତାକାଲି ଦେଖିବାକୁ ପାଇବେ। ତ ଚାଲନ୍ତୁ ଦେଖିବା କାଲି କ'ଣ କ'ଣ ହେଇଥିଲା। ତ ସକାଳୁ ସକାଳୁ ଉଠିକି ମୋ ବୋଉ ଚୁଡ଼ା ସନ୍ତୁଳା ବାପାଙ୍କ ପାଇଁ କରୁଥିଲା ଯେ ବାପା ଖାଲି ଏକା ଖାଇବେ ବୋଲି। ତ ଏଠି ସବୁ କଥା ପକେଇକି ଏବେ ଚୁଡ଼ା ପକଉଛି। ଚୁଡ଼ା ସନ୍ତୁଳା ହେଇଗଲା 5 ମିନିଟ୍ରେ। ବୋଉ, ତମେ କମାଲ କରିଦେଲ, ଯେତେ ହେଲେ ମୋ ବୋଉ। ଏଠି ମୁଁ ଗୋଟେ ଆଡ଼ଭର୍ଟାଇଜ୍ କରିଦେଲି। ତ ଏବେ ଆମର ରେଡ଼ି ହେଇଗଲା ଚୁଡ଼ା ସନ୍ତୁଳା। ଯେହେତୁ ରାତି ପାଇଲେ ଆମର ସୁଦଶା ବ୍ରତ ଗୁରୁବାର, ତ ତା ପୂର୍ବ ମାନେ ବୁଧବାର ଦିନ ମୁଁ ଘର ଫର ପୋଛି ଦେଇଥିଲି। ମୁଁ ସବୁଦିନ ବି ଘରେ ପୋଛେ। ତ ବୁଧବାର ପୋଛି ଦେଇଥିଲି, ଗୁରୁବାର ବି ପୋଛିଲି। ଏଠି ମୁଁ ଫିନାଇଲ୍ ପକେଇକି ଘର ପୁରା ଚକାଚକ କରିଦେଲି 5 ମିନିଟ୍। ତାପରେ ଠାକୁରଙ୍କ ବାସନ ସବୁ ମାଜିକି ପୁରା ଚକାଚକ କରିକି ରେଡ଼ି କରିକି ରଖିଦେଇଥିଲି କାଲି, କାରଣ ସବୁ ଦରକାର ବୋଲି। ତାପରେ ସନ୍ଧ୍ୟାବେଳେ ଦେଇ ନେଇ ଆସିଥିଲା ଠାକୁରଙ୍କ ପାଇଁ କପଡ଼ା, ନଡ଼ିଆ, କଦଳୀ। ତାପରେ ଦେଇର ସାଙ୍ଗମାନେ ସବୁ ସନ୍ଧ୍ୟାବେଳେ ପଳେଇ ଆସିଥିଲେ, କାରଣ ତାଙ୍କର ଗୋଟେ ମ୍ୟାରେଜ୍ ପାର୍ଟିକି ଯିବାର ଥିଲା। ତ ସେମାନେ ସମସ୍ତେ ରେଡ଼ି ହେଉଥିଲେ। ତାପରେ ସେମାନେ ବାଏ କହିକି ପଳେଇଲେ। ତାପରେ ସନ୍ଧ୍ୟାବେଳେ ମୋର ଟିକେ ଇଚ୍ଛା ହେଲା ଅଣ୍ଡା ଆଉ ବ୍ରେଡ଼୍ କରିବାକୁ, ତ କରିକି ଖାଇ ଦେଇଥିଲେ। ତ ରହିଲି, ଜୟ ଜଗନ୍ନାଥ।